ଜୀବନ କେବଳ ଉତ୍ସବ ପାଳନ ପାଇଁ ନୁହେଁ କି କେବଳ କାମ କରି ଅର୍ଥ ଉପାର୍ଜନ କରିବା ପାଇଁ ନୁହେଁ। ଜୀବନ ହେଉଛି ନିଜର ସ୍ୱପ୍ନକୁ ଆଧାର କରି ବଞ୍ଚିବା। ଆମେ ଯଦି କାହାର ଛୋଟ ଛୋଟ ଭୁଲ ପାଇଁ ତାକୁ ଘୃଣା କରିବା, ସେମିତି ହେଲେ ସମସ୍ତଙ୍କର କିଛି ନା କିଛି ଭୁଲ ରହିବ। ସେଥିପାଇଁ କାହାକୁ ଘୃଣା ନ କରି ସମସ୍ତଙ୍କୁ ଭଲ ପାଇଲେ ଏ ଦୁନିଆ ବି ଅତି ନିଜର ଲାଗିବ। ସେଥିପାଇଁ କାହାକୁ ବି ଘୃଣା କରନ୍ତୁ ନାହିଁ। ଦୁନିଆରେ ସମ୍ପର୍କ କେବଳ ରକ୍ତର ହେଇନଥାଏ, ଟିକିଏ ଭରସା ଆଉ ବିଶ୍ୱାସ ଥିଲେ ପର ମଧ୍ୟ ଆପଣାର ହୋଇପାରେ। ପୁଣି ସେ ଟିକକ ବିଶ୍ୱାସରେ ଅଜଣା ସମ୍ପର୍କଟି ପାଇଁ ହୃଦୟ କାନ୍ଦି ପକାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।